ମାନେ ଆପଣ ସମସ୍ତେ ଜାଣିଥିବେ, ଯୋଉଠି ବି ହେଲେ ଶୁଣିଥିବେ, ଯୋଉଠି ବି ହେଲେ ପଢ଼ିଥିବେ, ଯେତେବେଳେ ରାମଚନ୍ଦ୍ରଙ୍କୁ ବନବାସ ଛାଡ଼ି ଦିଆଗଲା, ଭରତଙ୍କୁ ରାଜସିଂହାସନ ଦିଆଗଲା, କିନ୍ତୁ ସେ ରାଜସିଂହାସନରେ ନିଜେ ବସିନଥିଲେ, ଭାଇଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ପାଦୁକା ଥୋଇ ପୂଜା କରିଥିଲେ। ଏଠି ଆମ ସ୍ୱୟଂ ଭଗବାନ ଆମକୁ ଭାଇଚାରା କ'ଣ ଶିଖେଇଛନ୍ତି, କିନ୍ତୁ ଆଜିକାଲି ଦୁନିଆରେ ଆମେ ଭାଇ ବୋଲି କାହାକୁ ମାନୁନାହାନ୍ତି। ନିଜ ଭାଇକୁ ନା କିଛିଟା ପଇସା ପାଇଁ, କିଛିଟା ଜମି ପାଇଁ ଆମେ ଭାଇଠୁ ଦୂରେଇ ଯାଉଛୁ, ଭାଇ ଭାଇ ସମ୍ପର୍କ ଖରାପ କରିଦେଉଛୁ। କିନ୍ତୁ ଗୋଟେ ଭାଇ ପାଖରେ ଯେତେବେଳେ ଗୋଟେ ଭାଇ ଅସୁବିଧା ଟାଇମ୍ରେ ଠିଆ ହେଇଯାଏ ନା, ତା ଛାତି କୁଣ୍ଢେ ମୋଟ ହେଇଯାଏ, ତା ବଳ 10 ଗୁଣା ବଢ଼ିଯାଏ। କାହିଁକି ନା ଗୋଟେ ଭାଇର ବଳ ଗୋଟେ ଭାଇ ପାଇଁ 100 ଗୁଣା। ଏ ଦୁନିଆରେ ଯେତେ ବଳ ଅଛି ନା, ସେ ଭାଇ ଆଗରେ ଫିକା ପଡ଼ିଯିବ। ଗୋଟେ ଭାଇ ଯେତେବେଳେ ଭାଇ ପାଖରେ ଠିଆ ହେଇଯାଏ ନା, ତାର ଆଉ କିଛି ଦରକାର ପଡ଼େନି। କିନ୍ତୁ ଆମେମାନେ ଏଇଆ ଏବେ ବୁଝୁନେ, କିଛିଟା ପଇସା ପାଇଁ, କିଛିଟା ମିଥ୍ୟା କାହାଠୁ କିଛି ଶୁଣିଲେ ଆମେ ନିଜ ଭାଇ ସହିତ ସମ୍ପର୍କ ଖରାପ କରିଦେଉଛେ। ଆମ ସନାତନ ଧର୍ମରେ ସ୍ୱୟଂ ଭଗବାନ ଆମକୁ ଶିଖେଇଛନ୍ତି ଭାଇଚାରା। ଆମେ ଯେହେତୁ ତାଙ୍କ ସନ୍ତାନ, କେବେ ବି ଆମେ ଭାଇଙ୍କ ସହ ସମ୍ପର୍କ ଖରାପ କରିବାନି। ବୁଝିଲ ତ? ବୁଝିବା ଲୋକ ଠିକ୍ ବୁଝିବ। ରାଧେ ରାଧେ।